ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଏକ ପ୍ରସିଦ୍ଧ ଗଣପର୍ବ ରଜ ସଂକ୍ରାନ୍ତି ବିଷୟରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରଜ ପର୍ବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଆମ ମାଟି ସହିତ ଜଡ଼ିତ ଏକ ଭାବନା। ରଜ ପର୍ବ ସାଧାରଣତଃ ଜୁନ ମାସରେ ମିଥୁନ ସଂକ୍ରାନ୍ତି ସମୟରେ ପାଳନ କରାଯାଏ। ଏହି ପର୍ବ 3ରୁ 4 ଦିନ ଧରି ଚାଲିଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ଚାଷ କାମ ଓ ମାଟି ଖୋଳିବା ପରି କାମ କରାଯାଏ ନାହିଁ। ଧରିତ୍ରୀ ମାତାଙ୍କୁ ବିଶ୍ରାମ ଦେବା ହେଉଛି ଏହି ପର୍ବର ମୂଳ ଉଦ୍ଦେଶ୍ୟ। ରଜ ପର୍ବ ଆସିଲେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଖୁସିର ପରିବେଶ ଦେଖାଯାଏ। ଝିଅ ଓ ମହିଳାମାନେ ନୂଆ ପୋଷାକ ପିନ୍ଧନ୍ତି, ଅଳତା ଲଗାନ୍ତି ଏବଂ ଦୋଳି ଖେଳନ୍ତି। ରଜ ଗୀତର ତାଳେ ତାଳେ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ରଜ ପର୍ବର ଆଉ ଏକ ବଡ଼ ଆକର୍ଷଣ ହେଉଛି ପିଠାପଣା। ବିଶେଷ କରି ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା ଏବଂ ଆରିସା ପିଠା ପ୍ରାୟ ପ୍ରତ୍ୟେକ ଘରେ ପ୍ରସ୍ତୁତ କରାଯାଏ। ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଏହାର ଆନନ୍ଦ ନିଅନ୍ତି। ରଜ ପର୍ବ ଆମକୁ ପ୍ରକୃତିକୁ ସମ୍ମାନ କରିବା ଶିକ୍ଷା ଦିଏ। ଆମ ମାଟି, ଆମ ସଂସ୍କୃତି ଓ ଆମ ପରମ୍ପରା ପ୍ରତି ଭଲ ପାଇବା ବଢାଏ। ଏହି ପର୍ବ ମାଧ୍ୟମରେ ଆମେ ଭାଇଚାରା, ଏକତା ଓ ସାମାଜିକ ସମ୍ପର୍କକୁ ଆହୁରି ମଜବୁତ କରିଥାଉ। ଆଜିର ଆଧୁନିକ ଯୁଗରେ ମଧ୍ୟ ରଜ ପର୍ବର ଗୁରୁତ୍ୱ କମି ନାହିଁ। ଲୋକମାନେ ନିଜ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବହୁତ ଉତ୍ସାହର ସହ ଏହି ପର୍ବ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ରଜ ପର୍ବ ଆମ ଓଡ଼ିଶାର ଅସ୍ମିତାର ପ୍ରତୀକ। ଆସନ୍ତୁ, ଆମେ ସମସ୍ତେ ମିଶି ଆମର ଏହି ମହାନ ସଂସ୍କୃତି ଓ ପରମ୍ପରାକୁ ଆଗକୁ ବଢେଇ ନବା। ସମସ୍ତଙ୍କୁ ରଜ ପର୍ବ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଯଦି ଭିଡିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।